ଘଟଗାଁ ବ୍ଲକର ପଣ୍ଡାପଡ଼ା ହରିଚନ୍ଦନପୁର ବ୍ଲକର ଜଙ୍ଘିରା ଏବଂ ଚମ୍ପୁଆ ବ୍ଲକର ଭୂଇଁପୁର ପିଏସ୍ସିକୁ ମିଳିଲା କ୍ୱାଲିଟି ସାର୍ଟିଫିକେସନ୍। ନିକଟରେ କେନ୍ଦ୍ରୀୟ ଟିମ୍ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ସର୍ଭେ କରିଯାଇଥିଲେ। କେନ୍ଦୁଝର 26/7/2023 ତାରିଖ କେନ୍ଦୁଝର ଜିଲ୍ଲାର 3 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପିଏଚ୍ସିକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଉନ୍ନତମାନର ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଣ ସକାଶେ ଏନ୍କ୍ୟୁଏଏସ୍ ନ୍ୟାସନାଲ୍ କ୍ୱାଲିଟି ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ ପ୍ରୋଗ୍ରାମ୍ ଅନ୍ତର୍ଗତ କ୍ୱାଲିଟି ସାର୍ଟିଫିକେସନ୍ ପ୍ରଦାନ କରାଯାଇଛି। ଏହି ହସ୍ପିଟାଲଗୁଡ଼ିକ ହେଉଛି ଘଟଗାଁ ବ୍ଲକର ପଣ୍ଡାପଡ଼ା ପିଏଚ୍ସି, ହରିଚନ୍ଦନପୁର ବ୍ଲକର ଜଙ୍ଘିରା ପିଏଚ୍ସି ଏବଂ ଚମ୍ପୁଆ ବ୍ଲକର ଭୂଇଁପୁର ପିଏଚ୍ସି। ନିକଟରେ 23 June-28 June ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରୁ ଉଚ୍ଚସ୍ତରୀୟ ଟିମ୍ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଏସବୁ ହସ୍ପିଟାଲ ପରିଦର୍ଶନ କରିଥିଲେ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ସହାୟତାରେ ଏସବୁ ହସ୍ପିଟାଲରେ ଛିଡ଼ା ହୋଇଥିବା ଉନ୍ନତମାନର ଭିତ୍ତିଭୂମି ଦେଖି କେନ୍ଦ୍ରୀୟ ଟିମ୍ ଅଭିଭୂତ ହେବା ସହ ରୋଗୀଙ୍କୁ ମିଳୁଥିବା ଗୁଣାତ୍ମକ ସ୍ୱାସ୍ଥ୍ୟସେବାକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ। ସମସ୍ତ ବ୍ୟବସ୍ଥା ଦେଖିସାରିବା ପରେ କେନ୍ଦ୍ରୀୟ ଟିମ୍ 3 ପିଏଚ୍ସିକୁ ଏନ୍କ୍ୟୁଏଏସ୍ ପ୍ରାବଧାନ ଆଧାରରେ ସ୍କୋର ପ୍ରଦାନ କରିଛନ୍ତି। ପଣ୍ଡାପଡ଼ା ପିଏସ୍ସିକୁ 90.24% ସ୍କୋର ମିଳିଥିବା ବେଳେ ଜଙ୍ଘିରା ଓ ଭୂଇଁପୁର ପିଏସ୍ସିକୁ ଯଥାକ୍ରମେ 89.6% ଏବଂ 85.43% ଲେଖାଏଁ ସ୍କୋର ମିଳିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ବିଶାଳ ଚୌହାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ ଏକ ଚିଠି ଜରିଆରେ ଜଣାଇଛନ୍ତି। କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।